ଆରେ ସିଏ ତ ଆଣିକି ଦଉଛନ୍ତି ସଜ ବେଳକୁ ମୁଁ ବତୁରେଇବି କାହାକୁ? ନା ବତୁଳେଇଲେ କଣ ସବୁ ଭଲକିରି କରିବନି ନା ସେ ଉପରଟା କଣ ପାଇଁ ଦିଆହଉଛି? ଫୁଲଟି ଯଦି ଛୋଟିଆ କପଡ଼ାଟା ଅଛି ବେଗଟା ଦେଇ ଦେବ କିଛି କମ ବି ନାହିଁ ତାକୁ ମତେ ସେ କିଛି କହିବେ ସେ ତେତେ ଅଦିନରେ ଦେଖିଲେ ଆଲୋକ ଆଉ ଧାନ ନାମ କରିଦେଲୁ ଧାନ ନାମ କରିଦେଲୁ ହଁ